Happy Holi! Maran, go Maran. Happy Holi! Hello friends, Juhar, Namaste, Jai Ma Sambli, Jai Jagannath. Akanta chana apan mane samaste asa karuchu bahut bhal thibe mi Ranjita apan manku sabku swagat karuchu mo channel Ranjita sLifestyle re ta aji hoche Holi ta samastanku bahut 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 shubhkamna Holi ra happy Holi samastanku ta samaste bahut mast bahut enjoy karuthibe aji Holi lagi samaste rang khelithibe ta bhagwan karu apan manku samastankar Holi bahut bhal bhabre katu bahut enjoy karun samaste ananda ullas re katu इतकी एक हमें भगवान का पाखे बारी करनी तो समस्ते मस्त खेल हुए तो आम आज कंता कंता होली खेल छूँ कहीं करम होली आम तो बाहर रोचु हजबैंड जब कर तो सब वर्ष बाहर ही होली मनावार पड़सी आ गोटे दिन लगे छुट्टी हवा तो घर के जाए भी नहीं हुए तो इन पाखे गोटे नानी घरे अच्छा रिलेटिव से आसुचन आज तो मिसिकी होली खेलमु आगे भोजी टाइप रहा छोटिया तो देखामी कणा कणा करमु जी कंदा कंदा होली खेलमु आ कण कण आइटम स्पेशल बनी छी आज होली लागि सो देखामी तो चलो देखम वीडियो लास्ट तक स्किप नाही करबे आ हमर संगे होली बनाव बेसिकली चलो तो एटा होली लागि कलर आ मीठा रेडी कलि न चलो जीवा एवं होली बनामा फैमिली संगे मोर माँ दादा आउ पाखे गोटे रहसन रिलेटिव नानी घर समस्ते आसिक पहुँची गले न तो चल समस्त बहुत ही भल लगे होली खेल खेलमा एटा वाटर कलर होली एटा हमार बार्बी रा फेवरेट है ताके पाउडर वाला होली कलर पसंद ना ताके पानी रे होली खेलवाले बहुत पसंद तो यहाँ तार लगे वाटर कलर वाला स्पेशल तो बहुत ही मजा मस्ती करुच्छे बार्बी होली रे छो
ଛୁଆମାନଙ୍କର ବେଶୀ ମଜା ହୋଲିରେ ପିଚକାରୀ। ହୋଲି ଖେଲି ଖେଲି ହାଲତ ଖରାପ ଦେଖିପାରୁଥିବେ ମୋର ଅବସ୍ଥା ସବୁଆଡ଼େ ଖାଲି କଲର୍ କଲର୍ ବାକି ଦିନେ ତ ହୋଲି ମଜା ଲାଗ୍ସି ଯେନ୍ତା ଖେଲିପାର ଆଉ ଫ୍ୟାମିଲି ସାଙ୍ଗେ ତ ବହୁତ ମଜା ଲାଗ୍ସି। ତ ଏବେ ଯିମା ହୋଲି ଖେଲି ସାରିଲିନ ଏବେ ଆଉ ବେଶୀ ନାଇଁ ଖେଲାନ ତ ଏବେ ଯିମା ଗାଧି ଗୁଧା କରି ତାପରେ ବନାମା ଚିକେନ୍ ବନାମା ପାର୍ଟି କରିବାର ଅଛି ତ ଦେଖାମି ତ ଚାଲ ମୁଁ ଟିକେ ଫ୍ରେଶ୍ ହେଇଦେଉଛି ଆଉ ଆସି। ତ ଏଗେନ୍ ୱାନ୍ସ ଆଗେନ୍ ହାପି ହୋଲି ସମସ୍ତଙ୍କୁ ସମସ୍ତେ ବହୁତ ମସ୍ତରେ ହୋଲି ମନାଉନ୍। ତ ଚାଲ ମୁଁ ଫ୍ରେଶ୍ ହେଇକିରି ଆସିଛେ ଆଉ ଆପଣମାନଙ୍କୁ ଭେଟୁଛେ ଫେର। ତ ଏବେ ମୁଁ ଏଇଟା ଗାଧି କରି ଆସିଲି ନ ଫ୍ରେଶ୍ ହେଇକରି ବାଲ୍ ଧୋଇକି ଆସିଲି ବହୁତ ଟିକେ କଲର୍ ଲାଗିଯାଇଥିଲା ଫ୍ରେଶ୍ ଫ୍ରେଶ୍ ଏବେ ଆସିଲି ଭଲ ଲାଗୁଛି ଏବେ। ତ ଏବେ ଯିମା ଆଜିର ପାର୍ଟିର ଲାଗି କାଣ କାଣ ବନାବାର ଅଛି ବନାମା ଚିକେନ୍ ତ ମୋର ଡ୍ୟୁଟି ବାକି ମା ଆଉ ନାନୀ କାଣ କାଣ ବନଉଛ ଚିକେନ୍ ମଲାଇ ରଖିଦେଇଥିବେ ମୁଁ ଜାଣିଛେ ତ ଚିକେନ୍ ବନାମା ଚାଲ ଆଉ କଷ୍ଟାର୍ଡ଼ ବନାମି। କଷ୍ଟାର୍ଡ଼ଟା ଆକ୍ଚୁଆଲି ବନେଇ ଦେଇଛେ ଆଗରୁ ତିନି ଚାରି ଘଣ୍ଟା ଥଣ୍ଡା ହେଇକି କଲେ ବହନେ ଲାଗେ ନା କଷ୍ଟାର୍ଡ଼ ତ କଷ୍ଟାର୍ଡ଼ଟା ବନେଇ ଦେଇଛେ ତ ଚିକେନ୍ ବନାମି ଏବେ ଚାଲ ଦେଖମା କାଣ କାଣ ବନୁଛି କେତେ କେତେ ଦୂର ଗଲାନ ଯେ ଦେଖାମି ବୁଝୁ। ହ୍ୟାଲୋ ତ ଏଇଟା ମୁଁ ଫ୍ରେଶ୍ ହେଇକରି ଆସିକରି ରନ୍ଧାବଢ଼ା କାମରେ ଲାଗି ପଡ଼ିଲି ନ ତ ଏଇଟା ମୁଁ ଚିକେନ୍ ବନାଉଛେ ଦେଖିପାରୁଥିବେ ଏଇଟା ଦୁଇ ଟାଇପ୍ର ଚିକେନ୍ ବନୁଛି ଆଜିର ହୋଲି ସ୍ପେସିଆଲ ପାର୍ଟିର ଲାଗି ଏଇଟା ହେଉଛି ଦେଶୀ ଚିକେନ୍ ଆଉ ଆଉ ଗୋଟେ ସାଇଡ୍ ବନୁଛି ଏଇଟା ହେଉଛି ବ୍ରଏଲର୍ ଚିକେନ୍ ସମସ୍ତଙ୍କୁ ଦେଶୀ ବନେଇ ଲାଗେ ଆଉ କେତେ ଜଣଙ୍କୁ ବ୍ରଏଲର୍ ବନେଇ ଲାଗେ ତ ଏଥିରେ ଦୁଇ ଟାଇପ୍ର ବନାହେଇଛି ଯାହାକି ଯେନ୍ଟା ଇଚ୍ଛା ଲାଗିଲା ଆରାମରେ ଖାଇବେ ଲାଗି। ତ ଏଇଟା ଦେଖ ଆମର ଖାନା ସବୁ ରେଡ଼ି ହେଇଗଲା ବହୁତ ସାରା ଆଇଟମ୍ ହେଉଛି ସ୍ପେସିଆଲ ଆଉ ଛୋଟିଆ ପାଟି ଟାଇପ୍ର ବି କରିଛୁ ଏଇଟା ହେଉଛି ଫୁଲକୋବି ଆଳୁ ପୋଟଲ ଚିପ୍ସ ଏଇଟା ହେଉଛି ସାଲାଡ଼ ଏଇଟା ହେଉଛି ବ୍ରଏଲର୍ କୁକୁଡ଼ା ଫ୍ରାଏ ଏଇଟା ଦେଶୀ ଚିକେନ୍ ଝୋଲ ଏଇଟା ହେଉଛି ଟମାଟର ଖଟା ଏଇଟା କଷ୍ଟାର୍ଡ଼ ବନେଇଛେ ଏଇଟା ଆଳୁ ଭଜା ଆଉ ଏଇଟା ହେଉଛି ପ୍ଲେନ୍ ରାଇସ୍। ତ ଚାଲ ଖାଇମା ସମସ୍ତେ ତ ସବୁ ଜେଣ୍ଟସ୍ ଗ୍ରୁପ୍ ଖାଇସାରିଲେ ସିଏ ଆମେ ଗ୍ରୁପ୍ମାନେ ତ ବହୁତ ଭଲ ଲାଗିଲା ପାର୍ଟି ଆଉ ଖାନା ବି ବହୁତ ଟେଷ୍ଟି ହେଇଥିଲା। ତ ମୋର ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ମୋର ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିଦେବେ ବାଏ ବାଏ।